ବିଜୁ ଜନତା ଦଳର ବିଧାୟକମାନେ ଯେତେବେଳେ ଜିତିକି ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆପଣମାନେ ହେଉଛନ୍ତି ସେବକ, ତେଣୁ ବିଧାୟକମାନେ ସେବକ ଭୂମିକାରେ ଅବତୀର୍ଣ୍ଣ। ନିରନ୍ତର ଅନେକ ବିଧାୟକ ଗାଁ ଗହଳିରେ ବୁଲନ୍ତି, ଦୈନନ୍ଦିନ କାର୍ଯ୍ୟକ୍ରମ କରନ୍ତି, ତେଣୁକରି ନିର୍ଦ୍ଦେଶ କିଛି ନାହିଁ ଯେ ଗାଁ ଗହଳି ଯାଇକି ବୁଲ ବୋଲି। ନିର୍ଦ୍ଦେଶ ଅଛି ଯେ ୱାର୍ଡ଼ କମିଟି ଗଠନ କରାଯିବ, ଟ୍ୟାଗିଂ କରାଯିବ, ତା ସେଥିରେ ବୁଥ୍ କମିଟି ମଧ୍ୟ ଗଠନ କରାଯିବ। ସେହି କାର୍ଯ୍ୟକ୍ରମରେ ଅନେକ ନିର୍ବାଚନ ଲାଗିଗଲାଣି, ଆଉ ଯେଉଁ କିଛି ନିର୍ବାଚନ ମେଳ ବାକି ଅଛି ତାହା ମଧ୍ୟ ଶେଷ ହେବାକୁ ଯାଉଛି। ତେଣୁ ସାଙ୍ଗଠନିକ ପ୍ରକ୍ରିୟାରେ ଇଏ ହେଉଛି ଏକ ଅଂଶବିଶେଷ। ମାନେ ୱାର୍ଡ଼ କମିଟି ଗଠନ ସରିଯାଇଛି, ୱାର୍ଡ଼ କମିଟି ଗଠନ ସରିଯାଇଛି, ଅନେକ ଜାଗାରେ ଆଉ କିଛି ଆଡ଼ିସନ୍ ହେଉଛି, ତା ସେଥିରେ ୱାର୍ଡ଼ କମିଟିରୁ ମଧ୍ୟ ବୁଥ୍ କମିଟି ଗଠନ ହେବାର ପ୍ରକ୍ରିୟା ଚାଲିଛି ଏବଂ ଟ୍ୟାଗିଂ ମଧ୍ୟ ଚାଲିଛି। ପ୍ରତ୍ୟେକ ୱାର୍ଡ଼ କମିଟିର ସଭ୍ୟମାନେ 10-10 ଜଣଙ୍କୁ ମେମ୍ବରଙ୍କୁ ଟ୍ୟାଗ୍ କରିବେ, ତେଣୁ ଇଏ ଗୋଟେ ଲମ୍ବା ପ୍ରକ୍ରିୟା, ଏ ଲମ୍ବା ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ନୂଆ ଛୁଆମାନେ ଯେଉଁମାନେ ଭୋଟର ଲିଷ୍ଟରେ ବର୍ତ୍ତମାନ ନାମ ପଞ୍ଜୀକରଣ ହେଲା, ସେମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି ଭୋଟ୍ ଦେବା ପାଇଁ, ଏବଂ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ୍ ଦେବା ପାଇଁ। ତାଙ୍କ ଉତ୍ସାହ ଯେହେତୁ ବଢ଼ିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ୍ ଦେବା ପାଇଁ, ଆମେ ମଧ୍ୟ ସେମାନଙ୍କୁ ଦଳରେ ସାମିଲ କରୁଛୁ, ସେମାନଙ୍କ ଉତ୍ସାହରେ ଆମେ ହାତ ମିଳାଉଛୁ।